ମଧ୍ୟରେ ଅଭିଶପ୍ତ ଜୀବନ ନାହିଁ ନାହିଁର ଜୀବନ ବଞ୍ଚୁଛନ୍ତି ଭାଲୁଗୋଡ଼ାବାସୀ। ଏହି ଗାଁ ବଖାଣୁଛି 24 ବର୍ଷ ବିଜେଡି ସରକାରର ବିକାଶର କଥା, ଯେଉଁଠି ପ୍ରକୃତି ତାର ସର୍ବସ୍ୱ ଅଜାଡ଼ି ଦେଇଛି, କିନ୍ତୁ 24 ବର୍ଷ ବିଜେଡି ସରକାର ଏଠାରେ ବିକାଶର ପାଦଟିଏ ମଧ୍ୟ ଆଣିପାରିଲା ନାହିଁ। ଭାଲୁଗୋଡ଼ାବାସୀ ଜଙ୍ଗଲ ପାହାଡ଼ର ସବୁଜ ବନାନୀ ଭିତରେ ରହିଛି ଭାଲୁଗୋଡ଼ା, ଯେଉଁଠି ପ୍ରକୃତି ତାର ସର୍ବସ୍ୱ ଅଜାଡ଼ି ଦେଇଛି। ମାତ୍ର ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଜଙ୍ଗଲ ଭିତରେ ରହୁଥିବା ଆଦିବାସୀ। ଭାଲୁଗୋଡ଼ା ଗାଁର ପୁନ୍ ଡୁଙ୍ଗୁରି ସାହି, କାଶିଗୋଡ଼ା ସାହି, ଗଣେରାଖା ସାହି ଏବଂ ଚିରୁଡ଼ି ସାହି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ଏବେ ବି ପାଦଚଲା ବାଟ ସାଜିଛି ନୀତିଦିନିଆ ଚାଲିବାର ମାଧ୍ୟମ। ଚାରୋଟି ସାହିରେ ନା ପଡ଼ିଛି ମାଟି, ନା ପଡ଼ିଛି କଂକ୍ରିଟ, ଏଠି କାଠ ପୋଲ ସାଜିଛି ଯିବା ଆସିବାର ସାହସା। ଆମର ଅସୁବିଧା ଦେଖନ୍ତୁ, ଆମ ରାସ୍ତା ଟୋଟାଲି ନାହିଁ, ଆମ୍ବୁଲାନ୍ସ ବି ଆସିପାରୁ ନାହିଁ। ଆଉ ରାସ୍ତା କହିଲେ ଆମେ ଜଙ୍ଗଲ ଭଳିଆ ରହୁଛୁ, ତାପରେ ପାଣି ନାହିଁ, ବହୁତ ଅସୁବିଧା। ମାନେ ପିଲାମାନେ ବି ଯାଇପାରନ୍ତୁ, କିନ୍ତୁ ପ୍ରାଥମିକ ଚିକିତ୍ସା ପାଇଁ ବି ଆମେ ମାନେ କୌଣସି ଯାଇପାରୁ ନାହିଁ। ଖୁଟିଆରେ ବୋହିକରି ଆମ ମେନ୍ ସାହି ଯେତେ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରୁଛି ସେଇ ସାହି ପର୍ଯ୍ୟନ୍ତ ଆମେ ବୋହିକରି ନେଇଯାଉ, ତାପରେ ସେଇଠି ଆମ୍ବୁଲାନ୍ସରେ ନେଇକି ଯାଉ। ସରକାର 24 ବର୍ଷ ପର୍ଯ୍ୟନ୍ତ ଆମ ବିଜେଡ଼ି ସରକାର ଥିଲା, ସେ ତ ଆମ ଗାଁ କି ଆମ ସାହିକୁ କିଛି କର୍ଣ୍ଣପାତ କଲାନି। ଆମେ ନୂତନ ସରକାର ପାଖରେ ଆମେ ଆଶା ଭରସା ରଖିଛୁ। ଆଉ ଆମ୍ବୁଲାନ୍ସ ଆସିପାରୁନି, ଜ୍ୱର ହେଉଛି, ବେଳେ ରାସ୍ତା ଖୁବ ଖରାପ ଅଛି, ପାଣି ଝରଣାରୁ ପିଉଛୁ। ଗାଁରେ ଏବେ ବି ଲାଗି ରହିଛି ପାଣି ସମସ୍ୟା। ବସୁଧା ଯୋଜନା ଏଠାରେ 7 ସପନ, ଝରଣା ଓ କୂଅ ପାଣି ମେଣ୍ଟାଉଛି ଶୋଷ। ଜଙ୍ଗଲୀ ଝରଣା ପାଣି କାହା ପାଇଁ ପାନୀୟ ଜଳର ମାଧ୍ୟମ ହୋଇଥିବା ବେଳେ ଆଉ କାହାର ଶୋଷ ମେଣ୍ଟାଉଛି ପରିତ୍ୟକ୍ତ କୂଅ ପାଣି। ଆମର ଏଠି ରାସ୍ତା ନାହିଁ, ପାଣି ନାହିଁ, ସବୁ ଅସୁବିଧା ରହୁଛି। ଆମର ତ ବର୍ତ୍ତମାନ ଆମେ ଆଶା ରହିଛୁ, ଆମେ ନୂଆ ସରକାର ଆମକୁ ଯେମିତିରେ ଆମ ସମସ୍ୟା ଟିକେ ଦୂର କରିଯାଉ। ଯେପରି ସ୍ୱାଧୀନତାର ପୂର୍ବ ଯେମିତି ଲୋକମାନେ ସେ ବଣ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ସେଇମିତି ହିଁ ବର୍ତ୍ତମାନ ସୁଦ୍ଧା ଆମେ ଜୀବନଯାପନ କରୁଛୁ। ଯଥାଶୀଘ୍ର ଏହି ଅସୁବିଧା ଗୁଡ଼ାକୁ ଦୂରେଇ ଦେଲେ ଆମେ ଏହି 4 ସାହିର ବାସିନ୍ଦା ଉପକୃତ ହେବୁ। ସାହି ବାସିନ୍ଦାଙ୍କ ଏଭଳି ଅବସ୍ଥା ଦେଖି ରାଇରଙ୍ଗପୁର ବିଧାୟକ ଜଲେ ନାୟକ ନେଇଛନ୍ତି ଆକ୍ସନ ମୋଡ୍ ଏବଂ ଗ୍ରାଉଣ୍ଡ ଜିରୋରେ ଯାଇ କରିଛନ୍ତି ଅନୁଧ୍ୟାନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ସେମାନଙ୍କୁ ପ୍ରାଥମିକ ବ୍ୟବସ୍ଥା ଯୋଗାଇବା ପାଇଁ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଗ୍ରାମବାସୀଙ୍କୁ ରାସ୍ତା ଏବଂ ଶୁଦ୍ଧ ପାନୀୟ ଜଳ କେବେ ଯୋଗାଇବାରେ ସଫଳ ହେଉଛନ୍ତି, ଏହାରି ଉପରେ ଗ୍ରାମବାସୀଙ୍କର ଅପେକ୍ଷା। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।